ଥମୁନି ପାଣ୍ଡିଆଙ୍କୁ ନେଇ ବିବାଦ। 18 କୋଟି ପାଇଁ ଯୋଗ୍ୟ ନୁହେଁ ହାର୍ଦ୍ଦିକ, ଏମିତି କାହିଁକି କହିଲେ ପୂର୍ବତନ କ୍ରିକେଟର। କ୍ରିକେଟର ଗୁଡ୍ ବଏ ପ୍ରେମରେ କିନ୍ତୁ ବ୍ୟାଡ୍ ବଏ, ପୁଣି ଚର୍ଚ୍ଚାରେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡିଆ। କେତେବେଳେ କ୍ରିକେଟକୁ ନେଇ ତ ଆଉ କେତେବେଳେ ନିଜ ବ୍ୟକ୍ତିଗତ ଲାଇଫ୍ ଲାଇନ୍କୁ ନେଇ ବେଶ୍ ଚର୍ଚ୍ଚାରେ ଥାନ୍ତି ହାର୍ଦ୍ଦିକ। ଏଥର କିନ୍ତୁ ହାର୍ଦ୍ଦିକଙ୍କୁ କାଉଣ୍ଟର କରିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଟମ୍ ମୁଡି, ଯାହାଙ୍କ ବୟାନକୁ ନେଇ ସମସ୍ତେ ଚକିତ ହୋଇଛନ୍ତି। ସେ କହିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ପାଣ୍ଡିଆଙ୍କୁ 18 କୋଟି ମିଳିବା ଉଚିତ? ସେ ଅନେକ ସମୟରେ ଗୁରୁତର ଆହତ ସମସ୍ୟା ଦେଇ ଗତି କରୁଛନ୍ତି। ଏତେ କୋଟି ଟଙ୍କା ଖର୍ଚ୍ଚ କଲେ ଜଣେ ଭଲ ମ୍ୟାଚ୍ ବିଜେତା କିଣାଯାଇପାରିବ। 18 କୋଟି ଟଙ୍କାରେ 2 ଜଣ ଖେଳାଳି, 14 କୋଟି ଟଙ୍କାରେ 2 ଜଣ ଖେଳାଳି କିଣାଯାଇପାରିବ। ମୋତେ ଲାଗୁଛି ବୁମ୍ରା ଏବଂ ସୂର୍ଯ୍ୟକୁମାରଙ୍କୁ ମଧ୍ୟ 18 କୋଟି ଲେଖାଏଁ ଦିଆଯିବା ଉଚିତ। ମୁମ୍ବାଇ ଇଣ୍ଡିଆନ୍ସ IPL 2024 ଠିକ୍ ପୂର୍ବରୁ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଯାଇ ତାଙ୍କ ସ୍ଥାନରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିଲା, ଫଳରେ IPL ପାଣ୍ଡ୍ୟାଙ୍କୁ ନେଇ ଅନେକ ବିବାଦ ଦେଖାଦେଇଥିଲା। ସେ 24 IPL ମଧ୍ୟ ନୈରାଜନକ ପ୍ରଦର୍ଶନ କରିଥିଲେ, ଏଥିସହିତ ମୁମ୍ବାଇ ମଧ୍ୟ ସେମିତି ଖାସ୍ କରିପାରିନଥିଲା। ହାର୍ଦ୍ଦିକ ପାଣ୍ଡ୍ୟା IPL 137 ମ୍ୟାଚ୍ ଖେଳି 2525 ରନ୍ କରିଛନ୍ତି, ଏଥିରେ ସାମିଲ ହୋଇଛି 10ଟି ଅର୍ଦ୍ଧଶତକ। ସେଭଳି ସେ IPL 64 ୱିକେଟ୍ ମଧ୍ୟ ନେଇଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଟମ୍ ମୁଡିଙ୍କ ଏ ବୟାନ ଅନେକ କ୍ରିକେଟର ନାପସନ୍ଦ କରିଛନ୍ତି। ଏଥର IPL କେମିତି ପାଣ୍ଡ୍ୟା ପ୍ରଦର୍ଶନ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।